ନାଇଁ ନାଇଁ ଆପଣ ଯେଉଁ କହୁଛନ୍ତି ମୁଁ ବୁଝିଲି ଯେ, କିନ୍ତୁ କ'ଣ ଯେମିତି ଏତେ ରେଟ୍ କମ୍ କହୁଛନ୍ତି? ବାଲେଶ୍ୱର ମୁଁ ବୁଝିଥିଲି ପରା, ସେମାନେ 21 କହୁଥିଲେ, ଆପଣ କେମିତି 18 କହୁଛନ୍ତି? ଆରେ ଦେଖନ୍ତୁ, ମୁଁ ଗୁଟ୍କା ପାନ ମାନେ ମଦ ଏସବୁ କିଛି ବି ପିଏନି, ନିଶା ଦ୍ରବ୍ୟ ୟୁଜ୍ କରେନି। ଯଦି ମୋ କିଡ଼ନି ଯଦି 18,000 ଟଙ୍କାରେ ନେବେ, ତାହେଲେ ଯେଉଁମାନେ ନିଶା କରୁଛନ୍ତି ତାଙ୍କର କ'ଣ 200 ଟଙ୍କା? ମାନେ ଇଏ କରୁଛି, ମୁଁ ଆଗକୁ ଆଖି ପୁଣି ଫୁସ୍ଫୁସ୍ ଦେବି। ହଁ, ମୁଁ ଆପଣଙ୍କୁ ହିଁ ଦେବି, ମୁଁ ଅଲଗା ଲୋକଙ୍କୁ ଦେବିନି, ମୁଁ କହୁଛି ହେଲା। ଆଉ ହଁ, ଟିକେ ରେଟ୍ ବଢ଼ାନ୍ତୁ। ହଁ ଠିକ୍ ଅଛି, 19,500, 19,500 ଫାଇନାଲ୍ କରନ୍ତୁ। ହଉ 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 ହଉ, ଫାଇନାଲ୍ ହେଇଗଲା। ଏଇ ଯେଉଁ କିଡ଼ନି ବିକିବା କଥା କହୁଥିଲି, ମାନେ ବାଲେଶ୍ୱର ବୁଝିଥିଲି, ତ ସେଠି ସେ ବ୍ରହ୍ମଗିରିରେ ଗୋଟେ ହସ୍ପିଟାଲ କଥା ହେଇଛି, ସେ ନେବେ କହିଲେ। ଏପଟେ ଏତେ ମାନେ ବିକ୍ରି ନାହିଁ, ବାଲେଶ୍ୱର ଲୋକଙ୍କର କିଡ଼ନି ଟିକେ କମ୍ ରେଟ୍ରେ କିଣୁଛନ୍ତି, ଆଉ କ'ଣ ପାଇଁ କେଜାଣି। ଆଉ ମୋତେ ଦେଖିକି କହିଲେ, ଏ ହେ ତୁମ କିଡ଼ନି ତ 500 ଟଙ୍କିଆ କିଡ଼ନି। ମୁଁ କହିଲି 500 ଟଙ୍କିଆ କ'ଣ, ମାଗଣା ବିକ୍ରି କରୁନି। ଯାହା ବି ହଉ, ଫାଇନାଲ୍ ହେଇଛି ଯେତେବେଳେ 19,500 ଟଙ୍କାରେ ନେବେ କହୁଛନ୍ତି, ବାସ୍ ସେତିକିରେ ଫାଇନାଲ୍ କରିଦେବେ। କାହିଁକି ବିକ୍ରି କରୁଛି ସେଟା ଆପଣ ମାର୍କେଟ୍ରେ ଗଲେ ଜାଣିପାରିବେ। ଏଇ ଦେଖନ୍ତୁ କେମିତି ନୂଆ ଲୁକ୍ରେ ବାହାରିକି ଏଠି ବାହାରିଛନ୍ତି, ଏଇ ପୁରା ଶାଢ଼ୀ ଫାଢ଼ି ପିନ୍ଧିକି। ଯେବେଠୁ ଆସିଥିଲେ ତାଙ୍କର ବାପ ଘରକୁ, ସେଦିନଠୁ ସେ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ଚଙ୍ଗ ଚଙ୍ଗ ହେଇକି ଡେଉଁଥିଲେ, ଆଜି କାହିଁକି ଜାଣେ ଶାଢ଼ୀ ଫାଢ଼ି ପିନ୍ଧିକି ଡିଜାଇନ୍ କାଢ଼ିକି ବାହାରିଛନ୍ତି। ଗେଲି, ତାଙ୍କ ବୋଉ, ତାଙ୍କ ଅପା ସମସ୍ତେ ବାହାରିଛନ୍ତି ମାର୍କେଟ୍ ଯିବେ, ଆଉ ମୁଁ ସାଙ୍ଗରେ ଯାଉଛି ସେପଟେ କିଣି ଫିଣି ବିକି ବିକି ଯାହା ହବ ତାହା ଯେମିତି କରିକି ଆସିବି। ଆଉ ମୁଁ ଫେରିଲି ଆପଣଙ୍କର, ଓକେ ଚାଲନ୍ତୁ ଯିବା ମାର୍କେଟ୍, ମାର୍କେଟ୍ ଯାଇକି ଯାହା ଯଦି କଥା ହେବା। ଓକେ ଓକେ ଓକେ, ଆଉ ଗୋଟେ କଥା କହିଲେ, ତୁମେ ଘରେ ନ ରଖିବ ମୋତେ, ଡାଇରେକ୍ଟ ମନା କରିଦିଅ, ମୋର କିଛି ଅସୁବିଧା ନାହିଁ। କାଉ ଲଗେଇ କାହିଁକି ତୁମେ ଏମିତି କରଉଛ? ମୁଁ ଯେତେବେଳେ ଘରୁ ବାହାରକୁ ବାହାରୁଛି, କା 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 କା, ମାନେ ମୁଁ କିଛି ବୁଝିବାର। ଆରେ ଖାଇବା ପାଇଁ ମୁଁ କ'ଣ ହୋଟେଲ ଖୋଲିଛି ନା କ'ଣ? ବିଲେଇକି ଖାଇବେ ସେମାନେ, ମୋବାଇଲ ୟୁଜ୍ କରୁଛନ୍ତି 5G। ଆଶ୍ଚର୍ଯ୍ୟ କଥା, କାଉ ଯେତେବେଳେ ମୋତେ ଦେଖୁଛି ପକଉଛି, ମୁଁ ଏଇ କଳା ଡ୍ରେସ୍ ପିନ୍ଧିଲା ମତ ଲାଗୁଛି ସେମାନେ ଭାବୁଛନ୍ତି ଆମ ଜାତି ଭାଇ। ସିରିୟସଲି, ମୋର ତ କଳା ଫେଭରେଟ୍। ଛାଡ଼, ଯାହା ହେଉଛି ହଉ, କାହାକୁ ତୁମେ ବୁଝାଅ, ମୁଁ ମୋ ମୁଣ୍ଡ ଗରମ ହେଇଯିବ, କେତେଦିନ ଫାସ ଫାସ ବସିକି ଧରିକି ଖାଇଦେଇକି ପଳେଇବି ଏକା ସାଙ୍ଗରେ, ସେମାନେ ଜାଣିନାହାନ୍ତି କେତେ ଖତରା। ମୁଁ ବହୁତ ଖୁତରା ଅଛି ରେ ବାବା। ଇଏ ଆମର ହିରୋ ଅପାଙ୍କ ପୁଅ, ଏହା ନାଁ ହେଉଛି ପୁତୁଲୁ। ଇଏ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ହିରୋ ହେଇ ବାହାରିଛି ନା, କ'ଣ କହୁଛ? ଆରେ ପୁରା ଅଲଗା ପ୍ରକାର ସେ ଡିଜାଇନ୍ ହେଇଛି। କେତେ ପଇସା ନେଇଛି ଦେଖିଲ? କେତେ ପଇସା ନେଇଛି? 10 ଟଙ୍କାର କିଛି ଦବ। 10 ଟଙ୍କା ମତେ ଦବ? ମତେ ଦେଇଦେ ବାବା। ମୋବାଇଲ ତା ମୋବାଇଲ ଅଛି ମୋବାଇଲଟା ଦେଖିଲେ ଦେଖିଲେ ଆର ଗୋଟେ ମୋବାଇଲ ଅଛି ହେଲା, ଏଠି ଗୋଟେ ମୋବାଇଲ ଅଛି, ସେଇଟା ଆରେ ଦେଖ ଦେଖ ମୋବାଇଲଟା, ଏଇ ଦେଖ ତାର ଗୋଟେ ମୋବାଇଲ ଅଛି, ମୋବାଇଲ ସିମ୍ପଲ କିଛି ପକାଇନି। ହଁ, ସେମାନେ କ'ଣ କହିଲେ, ମଝିରେ ମଝିରେ ସେ ଏଥିରେ ଗୀତ ବଜି ଦେଇକି ନାଚୁଥିବ ଏଠି ସେଠି, ଆଉ ମୁଁ ବି ସେଇ ଜାତି। ଚାଲ ଚାଲ, ଏଇଟା ହେଉଛି ଗେଲିଙ୍କର ଜୋତା, ଆଉ ଏଇଟା ହେଉଛି ମୋର ଜୋତା। ଆକ୍ଚୁଆଲି ଏଇ ଦୁଇଟା ଜୋତା ସାଙ୍ଗରେ କିଣା ହେଇଥିଲା କେବେ ବାହାଘରରେ, ସେବେଠୁ ଆମେ ୟୁଜ୍ କରୁଛୁ, ତାହେଲେ ବୁଝିପାରୁଛନ୍ତି ତ ଆମେ କେତେ ଜଗି ରଖିକି ପଇସା ଖର୍ଚ୍ଚ କରୁଛୁ। ଏଇଠି ଆମ ବାଇକ୍ଟା ଅଛି, ନେଇନେବା ଗେଲି। ତମ ବୋଉ ଅପା ହେରିକା ପଳେଇ ଯାଇଛନ୍ତି, ମାନେ କେମିତି ଯିବେ ସେମାନେ? ଅଟୋରେ ଯିବେ? ବୋଉ ଅପା ହେରିକା ପଳେଇ ଯାଇଛନ୍ତି ଆଗରେ, ସେମାନେ ଆଗରେ ଅଟୋରେ ଯିବେ, ଆମେ ବାଇକ୍ରେ ଯିବୁ ପଛରେ। ଆଉ ଯାଇକି ପହଞ୍ଚିବୁ ମାର୍କେଟ୍ରେ, ଯାଇକି ଦେଖା ହେବ ନା, ଆଗରେ ଥିବେ ଦେଖା ହେବ, ଦେଖିବା ରାସ୍ତାରେ ଦେଖା ହେଇଯିବ। ଓକେ, ଗେଟ୍ଟା ଖୋଲିଦିଅ ଗଲି, ଗେଟ୍ଟା ଖୋଲିଦେବି ଗାଡ଼ି ପାର୍କରେ। ଷ୍ଟାଇଲ୍ଟା ଟିକେ କମି ଆସୁଛି, ଏବେ ଠିକ୍ ଅଛି, ଯିବା। ହ୍ୟାଲୋ, ହଁ ଗେଲିଙ୍କରେ କେହି ନାହାନ୍ତି, ଏବେ ସମସ୍ତେ ପଳେଇଛନ୍ତି। ହଁ, ଯାହା ଲୁଟିବ ଆସିକି ଲୁଟିବାର ଟଙ୍କା ନା ନା ଆଜ୍ଞା ଆସିବନି, ମୁଁ ପଛରେ କଥା ହେବି ଆପଣ ସାର। ହଁ ହଁ, କହିବନି ନା ତୁମ ବାପା ଅଛନ୍ତି ବୋଲି, ଲୋକ ଆସି ଫସ୍ତାନ୍ତେ ନା। ମାର୍କେଟ୍ ନେଇକି ଆସିବୁ କିଏ କାଉ ତ? ଆରେ ଦେଖନ୍ତୁ, ଆମେ ରାସ୍ତାରେ ଛିଡ଼ା ହେଇଛୁ,
କାଉ ସେଇଠି କେଠି ଗଛରେ ବସିକି କାଉ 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 ଚଲେଇଛି ହଁ ପଳଉଛି ହେଲା ପଳଉଛି ଓକେ ଚାଲ ଯିବା ଭାଇ ବିଶ୍ୱାସ କରିବନି ଗୋଟେ ଲୋକ ହେଇ ଦେଖନ୍ତୁ ଚାଲି ଚାଲି ଯାଉଛନ୍ତି ସେଇଠି ଯେଉଁ ସେ ଯେଉଁ ରାସ୍ତାରେ ଯାଉଥିଲେ ଯାଇକି ଫୋନ୍ରେ ଗୋଟେ କାହା ସାର୍ କଥା ହେଇକି ଯାଉଛନ୍ତି ମୁଁ ବସ୍ରେ ଅଛି ଟିକେ ରହିଥା କିଛି ଶୁଣା ହେଉନି ମୁଁ ଓହ୍ଲେଇ କଲ୍ କରିବି ଭାଇ ସିଏ ତ ଗୋଡ଼ରେ ଚାଲିକି ଯାଉଛି ମୋ ଆଖି ସାମ୍ନାରେ ସେଠି କି ବସ୍ ଭଗବାନ ବସ୍ ବିଶ୍ୱାସ କରନ୍ତୁ ଫୋନ୍ ମାନେ ମିଛ ବୋଲି ଆଜି କନଫର୍ମ ହେଇଗଲି ଏଠି ଆଗରେ ଯେଉଁ ଅଟୋଟା ଯାଉଛି ସେଇ ଅଟୋରେ ବୋଉ ଆଉ ବାପା ଦୁଇ ଜଣ ବସିଛନ୍ତି ଆଉ ଆମେ ବାଇକ୍ରେ ଯାଉଛୁ ଆଉ ତାହେଲେ ସେଠି ପହଞ୍ଚିକି ଟିକେ ଡାଇରେକ୍ଟ କଥା ହେବା ଗୁପଚୁପ ଦୋକାନ ଅଛି କିନ୍ତୁ ଗୁପଚୁପ ବାଲା ନାହାନ୍ତି ଆମେ ଏକୁଟିଆ ବନେଇକି ଖାଇଦେବା କି ଛାଡ଼ ଆଗରେ ଗୁଣ୍ଡେ ଦେଇକି ଖାଇବା ଫାଇନାଲି ଆମେ ଆସି ମାର୍କେଟ ପହଞ୍ଚିଯାଇଛୁ ଅପା ହେରିକା ଆସିନାହାନ୍ତି ରାସ୍ତାରେ ଆସୁଛନ୍ତି ଆସନ୍ତୁ ତାପରେ କ'ଣ ସବୁ ହେଉଛି ଆପଣ ଆଗକୁ ଦେଖିବେ ଆଉ ଗାଡ଼ିଟା ଆମେ ଏଇଠି ରଖିଦେଇଛୁ ଏବେ ଯିବା ଜୁଏଲେରୀକୁ ତ ଏବେ ବୁଝିପାରୁଛନ୍ତି ମୁଁ କିଡ଼ନୀ କଥା କାହିଁ କହୁଥିଲି କାହିଁକି ନା ଆମେ ଆସିଥିଲେ ଦେଖିଥିଲି ଜୁଏଲେରୀକୁ ଆରେ ଆଗରୁ ଦେଖା ହେଇଥିଲେ ଆମେ ଏସଲି ଭାଇଙ୍କ ସହିତ ଆଗରୁ ଦେଖା ହେଇଥିଲେ ଥରେ ରାସ୍ତାରେ ଆମର ଚ୍ୟାନେଲ ଜଣେ ସବସ୍କ୍ରାଇବର କେମିତି ଲାଗୁଛି ଟିକେ କମେଣ୍ଟ କରି ନିହାତି କହିବେ ପସନ୍ଦ କରୁଛନ୍ତି ଗଲି କିନ୍ତୁ ନେବେ ଅପା ଜୁଏଲେରୀ ଦେଖିଲେ ମତେ ଲାଗେ ଯେମିତି ମୁଁ ଏଇଟା ଗୋଟେ ଅନ୍ୟ ଗ୍ରହକୁ ଯିବା ପାଇଁ ରାସ୍ତା ଆଜି କେମିତି ପଳେଇ ଆସିଛି ସେଇଟା ମୁଁ ଜାଣିନି ଦେଖିବା କ'ଣ ହେଉଛି ଆଗକୁ କହିଲେ କ'ଣ କହିଲେ ସବୁବେଳେ ତ ଆଉ ଗୋଟେ କାମ କରିବି ଭାଇ ଭାଇ ଏଠି ପାଖାପାଖି କେଉଁଠି କିଡ଼ନୀ ଫିଡ଼ନୀ ବିକ୍ରି ହେଉଛି ପୁରା ଦୁଇ ଘଣ୍ଟା ଜୁଏଲେରୀରେ ବଛାବଛି କଲା ପରେ କିଛି ପସନ୍ଦ ହେଲାନି ପଳେଇ ଆସିଲେ ନାଇଁ ନାଇଁ ଏକ୍ଚୁଆଲି ଯାହା ବି କିଣାକିଣି କରିବା କଥା ସେଠି କିଣାକିଣି ହେଇଛି ଏବେ ସନ୍ଧ୍ୟା ଆସିଲାଣି ଏଠି ଆମେ ଆସିଛୁ ଆମ ପୁତୁଲୁ ପାଇଁ କେତେ ବହି ନେବା ପାଇଁ ବୁକ୍ ଷ୍ଟୋର୍ କ'ଣ ବହି ନେବ ଏରା ଏଇଟା ଦେଖାଉନି ତାକୁ କ'ଣଟା ନେବୁ ସେଇପଟେ ତ ଏବେ ନର୍ମାଲି ଯାହା ଯେତିକି କିଣାକିଣି କରିବାର ଥିଲା ସବୁ ସରିଲାଣି ଏବେ ଖାଲି ଯିବା ଗେଲିଙ୍କର ଯେଉଁ ଷ୍ଟେସନାରୀ ଦୋକାନରେ କିଛି କିଣାକିଣି ବାକି ଅଛି ସେଠି କିଣାକିଣି କରିବା ତାପରେ ଖିଆପିଆ କରିକି ସେଟା ଘରକୁ ଯିବା ଗେଲିଙ୍କର କିଛି ଷ୍ଟେସନାରୀ କିଣିବାର ଅଛି ଏଠି ଛୋଟ ହେଇଯାଇଛି ସାଇଜ୍ରେ ମାଗିଲାନି ଏଠି ବଡ଼ ସାଇଜ୍ କୋଉଟା ଯେ ଦଶ ଟଙ୍କା ଫାଇନାଲି ସବୁ କାମ ସରିଲା ପରେ ଏବେ ଆମେ ଆସୁଛୁ ଗୋଟେ ଯାକ ଖାଇବା ପାଇଁ ଚାଉମିନ ଅର୍ଡର୍ କରାହେଇଛି ମୋ ପାଇଁ ଆଉ ଗେଲିଙ୍କ ପାଇଁ ଆସୁଛୁ ରୋଲ୍ ସେଇଟା ଏପର୍ଯ୍ୟନ୍ତ ଆସିନି ଚାଲନ୍ତୁ ଏବେ ଚାଉମିନଟାକୁ ଓକେ
ନିଅ ତୁମେ ଆଗ ଷ୍ଟାର୍ଟ କର। ହଁ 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 ନିଅ ତୁମେ ଖା। ହଁ ଆଗେ ତୁମେ କେତେ ଲମ୍ବା ଖାଇବନି କ'ଣ रोल गरम ओके।